ଅଗ ଭାରି ଗେଜିଆ କାଳେ ପ୍ୟାକିଂ ଛୁଟିଆ ଦେଇଛି କମ୍ପାନୀ ଆଉ କମ୍ପାନୀ ଏଥିରେ ପ୍ୟାକିଂ ଉପରେ ବେଶୀ ଧ୍ୟାନ ଦେଉନି। ଏଇଟା ଫ୍ଲିପକାର୍ଟ ପ୍ଲସ୍ ହେଇଯାଇ ଜାଗା ମୋବାଇଲଟା ଅର୍ଡ଼ର କଲା ନା 30,000 ଟଙ୍କା ଦେଇକି ମୋବାଇଲ ଆହୁରି ଢେର ଜିନିଷ ଅର୍ଡ଼ର ହେଇଛି। ଏଇଟା କିସ ପାରେ ଖୋଲ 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 ଦେଖିବା କେତେ ଭଲ ଏଇଟା ଏଇଟା ବାରଶହ ନା କେତେ ପଡ଼ିଲା କେତେ ଏମ୍ ଏଚ୍ ବ୍ୟାଟେରୀ 10,000 ମୋର 20,000 ବୋଲେ ଗୋଟେ ଅଛି ଏମ୍ଆଇର ଏ ତଳ ଖୋଲ ଅଛି ଏଇଟା ଉପରେ ଯେ ଏଇଟା